ବର୍ତ୍ତମାନ ନୟାଗଡ଼ ଜିଲ୍ଲାର କାଦୁଅ ଗ୍ରାମରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଯେଉଁଠିକି ଗୋଟେ ବାହାଘର ସୁଟିଂରେ ଆମେ ଆସିଛୁ। ବାହାଘର ସୁଟିଂରେ ଆମେ ପଳେଇ ଆସିଛୁ। ଏଇଟା ହେଉଛି ଦେଖନ୍ତୁ ମନ୍ଦିର କେମିତି ସୁନ୍ଦର ଚକଚକ୍ୟରେ ଅଛି, ଦେଖି ନିଅନ୍ତୁ ସମସ୍ତେ। ବହୁତ ସୁନ୍ଦର। ଏଇ ଆସ ଫଟୋ ଉଠେଇବା ଆସ। ବହୁତ ବଢ଼ିଆ ସୁନ୍ଦର, ବହୁତ ସୁନ୍ଦର ସବୁ ଦେଖନ୍ତୁ। ବୁଲି ବୁଲି ଦେଖିବା। ଏପଟେ ଅଛନ୍ତି ଆମର ପଞ୍ଚମୁଖୀ ହନୁମାନ, ବଜରଙ୍ଗ ବାଲି। ସେଇପଟେ ଅଛନ୍ତି ଆମର ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କ ପାଖରେ ବସିଛନ୍ତି। ଲକ୍ଷ୍ମଣ ଠାକୁର ସେପଟେ ଫଳ ତୋଳୁଛନ୍ତି। ଏଇଟା ହେଉଛି ପଞ୍ଚବଟୀ କଟିବା। ଏଇଟା ସବରୀଙ୍କ ଠାରୁ ଚାଖି ଚାଖି ଖାଉଛନ୍ତି ମହାପ୍ରଭୁ ଶ୍ରୀରାମଚନ୍ଦ୍ର। ଏଇଠି ଦେଖନ୍ତୁ ସବୁ। ଏଇଟା ଲଙ୍କାରେ ଅଛନ୍ତି, ମାତା ସୀତାଙ୍କୁ ଭେଟିବାକୁ ଯାଇଛନ୍ତି ପ୍ରଭୁ ହନୁମାନ ସୀତା ସନ୍ଧାନେ। ଦେଖି ନିଅନ୍ତୁ ବହୁତ ସୁନ୍ଦର କାରୁକାର୍ଯ୍ୟ, ବହୁତ ବଢ଼ିଆ ହେଇଛି। ଏଇଠି ଆମର ଦୁଷ୍ମନ୍ତ ଭାଇ ଲାଗି ପଡ଼ିଛନ୍ତି ସୁଟିଂରେ। ଯାହା ବି ହେଉ ବହୁତ ସୁନ୍ଦର ହେଇଛି। ବାହାଘର ବାଣ ବି ମଧ୍ୟ ସେପଟେ ଫୁଟୁଛି। ବହୁତ ସେଇଟା ବି କୁହାହେଲାଣି। ହଂସ ଦୁଇଟା ବି ଏଇଠି ପାଣିରେ ପହଁରୁଛନ୍ତି। ବହୁତ ସୁନ୍ଦର କାର୍ଯ୍ୟ, ଗଛଲତା ବହୁତ ହେଇଛି। ଇଏ ବି ଆମର ଏଇ ଜଣେ ଟିମ୍ ଅଛନ୍ତି, ଫଟୋ ଉଠାଇବାରେ ବି ବ୍ୟସ୍ତ। ବହୁତ ସୁନ୍ଦର ଜାଗା, ଦେଖିବାକୁ ଆଉ ଥରେ। ଧନ୍ୟବାଦ।